ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ କ୍ରାଫ୍ଟ ଆଣ୍ଡ ବ୍ଲଗ୍କୁ। ଆଜିର ବ୍ଲଗ୍ଟି କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଦଶହରା ଛୁଟି ଥିବାରୁ ଆମେମାନେ ଡିସାଇଡ଼୍ କଲୁ କେନ୍ଦୁଝର ବୁଲିଯିବାକୁ, କାରଣ ବହୁତ ଦିନରୁ ଆମର ମା ତାରିଣୀଙ୍କ ପାଖରେ ମାନସିକ ଥିଲା। ମାନସିକ ପୂରଣ ହେବା ସହିତ ଟିକେ ବୁଲାବୁଲି ବି ହୋଇଯିବ। ସକାଳୁ ଆମେ ଚାଇବସା ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚିଗଲୁ। ବସ୍ ଆସିବା ଲେଟ୍ ହେବାରୁ ମା ଝିଅ 2 ଜଣ ମିଶି ପ୍ରଥମେ ପୁରୀ ତରକାରୀ ପେଟେ ଖାଇଲୁ। ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ରେଡ଼ି ହେଇଗଲୁ ଯିବା ପାଇଁ। ବସ୍ରେ ଭିଡ଼ିଓ ଦେଇପାରୁନାହିଁ, କାରଣ ବସ୍ରେ ବ୍ୟସ୍ତ ଭିତରେ ମୁଁ ଭୁଲି ଯାଇଥିଲି। ଦଶହରା ପାଇଁ ସିଟ୍ ନ ମିଳିବାରୁ ହଜବେଣ୍ଡ ବହୁତ ରିକ୍ୱେଷ୍ଟ କରି ଦୁଇଟି ସିଟ୍ ଟିକେଟ୍ ସଂଗ୍ରହ କଲେ। ଯେନେ ତେନେ ଉପାୟରେ ଆମେ ଦୁଇଟା ସିଟ୍ରେ 3 ଜଣ ଆଡ଼ଜଷ୍ଟ କରି ବସିଲୁ। ବଟ୍ ଭିତରେ ଦେଖିଲୁ ପୁରା ଓଲଟା। ଏଠି ତ ସିଟ୍ କମ୍, ବଟ୍ ଲୋକ ଅଧିକ। ଛାଡ଼, ଆଉ କ'ଣ ବି କହିବି। ଏଠି ତ ବସ୍ତା ପରି ମାଡ଼ି ହୋଇ ଲୋକ ବସିଛନ୍ତି। ଟ୍ରେନରେ ଟିକେଟ୍ ନ ମିଳିଲେ ଲୋକମାନେ ତଳେ ବସନ୍ତି, କିନ୍ତୁ ଏଠି ବସ୍ରେ ସେଇଆ ହୁଏ। ଯାହା ହେଉ, ସାଇଡ଼୍ ସିଟ୍ଟି ନ ମିଳିବାରୁ ବହୁ କଷ୍ଟରେ ନ୍ୟାଚୁରାଲ୍ ଭ୍ୟୁ କିଛି ବନେଇଛି। ଝାଡ଼ଖଣ୍ଡରୁ କେନ୍ଦୁଝର ଯିବା ରାସ୍ତାଟି ଅତ୍ୟନ୍ତ ସୁନ୍ଦର ଏବଂ ରୋମାଞ୍ଚକର। ଏଠି କେବଳ ଜଙ୍ଗଲ, ପାହାଡ଼, ଛୋଟ ଛୋଟ ନଦୀ, ନାଳ, ଚାଷ ଜମି, କୁଡ଼ିଆ ଘର, ପୋଖରୀ, ଆଦିବାସୀ ଲୋକମାନଙ୍କୁ ହିଁ ଦେଖିପାରିବେ। ସତରେ ଏ ଦୃଶ୍ୟ ଦେଖିଲା ପରେ ମନେ ହୁଏ, ଏମାନଙ୍କ ଜୀବନଶୈଳୀ କେତେ ସୁନ୍ଦର ଏବଂ ଶୃଙ୍ଖଳିତ। ଏମାନେ କେବେ ବି ନିଜର ବେଉସା ଛାଡ଼ି ନାହାନ୍ତି। ଏବେ ବି ଗାଈଆଳ ଗାଈ ଜଗୁଛି। ଚାଷୀ ବର୍ଷା, ପାଣି ଏବଂ ଜଙ୍ଗଲିଆ ରାସ୍ତାକୁ ଭ୍ରୂକ୍ଷେପ ନକରି ତା କାମରେ ବ୍ୟସ୍ତ ରହୁଛି। ଏବେ ବି ଏଠି ଛୋଟ ପିଲାମାନେ ବନିଶୀ ଧରି ମାଛ ଧରୁଛନ୍ତି। ଆମର ସହରୀ ଜୀବନଯାପନ ଶୈଳୀ ସତରେ ତୁଚ୍ଛ ଏହା ଆଗରେ। ଖୋଲା ଆକାଶ ତଳେ ବୁଲିବା, ଅଦିନିଆ ବର୍ଷାର ଆନନ୍ଦ ନେବା ସହିତ ଠାଏ ଠାଏ କଳା ବାଦଲ ମଝିରେ ସୁନେଲି ସୂର୍ଯ୍ୟର କିରଣକୁ ଅନୁଭୂତ କରିବା, ଏସବୁ ଯେମିତି କବିର କବିତା ପରି ଲାଗୁଛି, କିନ୍ତୁ ଏହା ବାସ୍ତବ ଏବଂ ନିରାଟ ସତ୍ୟ। ଏବେ ଆମେ ଆଜି ଓଡ଼ିଶା ବର୍ଡ଼ରରେ ପହଞ୍ଚିଗଲୁ। ଚମ୍ପୁଆଠାରେ ଓଡ଼ିଶାର ବର୍ଡ଼ର ଷ୍ଟାର୍ଟ ହେଉଛି ଏବଂ ଝାଡ଼ଖଣ୍ଡର ଲାଷ୍ଟ ବର୍ଡ଼ର। ଏବେ ଆମର ବସ୍ ଆଗକୁ ଆଗକୁ କେନ୍ଦୁଝର ଟାଉନ୍ ଅଭିମୁଖେ ଚାଲିଛି। ଏବେ ଆମେ ଆସି ପହଞ୍ଚିଗଲୁ କେନ୍ଦୁଝର ଟାଉନରେ। ଭିମାର୍ଟ ପାଖରେ ବସ୍ ରହୁଛି, କାରଣ ଆଗକୁ ଯିବ ନାହିଁ। ହଜବେଣ୍ଡ ତାଙ୍କର ଆଗରେ ଟ୍ରଲି ଧରି ବୀର ଦର୍ପରେ ଚାଲିଛନ୍ତି ଆଉ ଆମେ ଦୁହେଁ ପରିବାର ବର୍ଗ ପଛରେ ତାଙ୍କୁ ଅନୁସରଣ କରି ଚାଲୁଛୁ। କ'ଣ ବା ଆଉ କରିପାରିବୁ? ଭି ମାର୍ଟ ଦେଖିବ। ରାସ୍ତାରେ ଚାଲୁ ଚାଲୁ ପାରାଦଳଙ୍କୁ ଦେଖି ଭାବିଲୁ କିଛି ଗୋଟେ ପୋଜ୍ରେ ପିକ୍ ନେବୁ। ହେଲେ ପାରାମାନେ ଉଡ଼ିଗଲେ ଆଉ ଆମ ପୋଜ୍ ଫ୍ଲପ୍ ପଳେଇଲା ହେଇଗଲା। ସେ। ରାସ୍ତା କଡ଼ରେ ବାଉଁଶ ତିଆରି ଜିନିଷ ଦେଖିବାରୁ ବହୁତ ଖୁସି ଲାଗିଲା ଏବଂ ତାର କ୍ଲିପ୍ ବି ଆମେମାନେ କିଛି କ୍ୟାପଚର୍ କରିନେଲୁ, କାହିଁକିନା ଏଗୁଡ଼ାକ ଆଉ ଦେଖିବାକୁ ମିଳୁନି। ଥକି ଯିବାରୁ ଆମେମାନେ ଏବେ କ'ଣ କଲୁ ନା କିଛି ପରିମାଣର ଫଳ କିଣିଲୁ ଏବଂ ଏଠିକାର ଫେମସ୍ ହୋଟେଲ ମେଘାରେ ଯାଇ ଆମେ କ'ଣ କଲୁ, ମା ଆଉ ଝିଅ 2 ଜଣ ମିଶିକି ମଟନ୍ ଆଉ ଚିକେନ୍ ଦବେଇକି ଖାଇଲୁ, କାହିଁକିନା ଆଜି ରବିବାର ଥିଲା। ତ ଲେଟ୍ ପୋଷ୍ଟ ପାଇଁ ଟିକେ ସ୍କିପ୍ କରିଦେବେ। ହଜବେଣ୍ଡ କିନ୍ତୁ ଭେଜ୍ ଖାଇଲେ। ତାପରେ ଆମେ କ'ଣ କଲୁ, ହୋଟେଲ ସାମ୍ନାରେ ଥିବା ଦେବୀଙ୍କର ବିଭିନ୍ନ ପ୍ରତିମାକୁ ଆମେ ଟିକେ ମନ ଭରି ଦେଖିଲୁ ଏବଂ ହୋଟେଲଟି ବୁକ୍ କରି ଟିକେ ରେଷ୍ଟ ନେଲୁ। ଇଭିନିଂରେ ଆମେ କୁଆଡ଼େ ବୁଲିବାକୁ ଗଲୁ, ଆପଣମାନେ ପାର୍ଟ 2ରେ ଦେଖିପାରିବେ, କାରଣ ଭିଡ଼ିଓ ଲଙ୍ଗ୍ ହୋଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।